କିଛି ମଟର ମୁଁ ନେଇଯାଇଛି ଯେଉଁଟାକି ଘୁଗୁନିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମଟରକୁ ପାଞ୍ଚ ଘଣ୍ଟା ପୂର୍ବରୁ ମୁଁ ପାଣିରେ ଭିଜେଇକି ରଖିଥିଲି ଘୁଗୁନି କରିବା ପୂର୍ବରୁ ମଟରଟା ଭଲରେ ପାଣିରେ ଭିଜିବା ଦରକାର ତା ସାଙ୍ଗରେ ନେଇଯିବା ତିନିଟା ଛୋଟ ଆଳୁ ଆଳୁକୁ ଫାଳ ଫାଳ କରିକି ମୁଁ କାଟି ନେଇ ଭଲସେ ଆକୁ ଧୋଇ ଦେଇଛି ଆକୁ ଆମେ ମଟର ସାଙ୍ଗରେ ମିଶାଇକି ସିଝେଇବା ଏବେ ଆମେ ଗୋଟିଏ କୁକର୍ ନେଇଯିବା କୁକରରେ ମଟରକୁ ଅଜାଡ଼ି ଦେବା ତା ସାଙ୍ଗରେ ଆଳୁକୁ ବି ପକାଇ ଦେବା ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ମିଶାଇବା ଏବେ ଆମେ ଅଧା ଚାମଚ ଲୁଣ ପକାଇବା ଚାମଚରେ ସବୁ ଇନଗ୍ରେଡ଼ିଏଣ୍ଟସ୍କୁ ଭଲରେ ଗୋଳେଇ ନେବା କୁକରର କଭର୍କୁ ବନ୍ଦ କରିବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଦେଲା ପରେ ଦଶ ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା ଯେବେ ଏଥିରୁ ବାମ୍ଫ ପଳେଇଯିବ ତାପରେ କୁକର୍କୁ ଖୋଲିବା আলু আটর এবার সিঝিযাই স্লো মিডম ফ্লেমরে দুইটা হুইসিল দেপরে আপু দশ মিনিটপ্রাই বাম্প গলা পরে কুকর কভরটাক খোলিলি এবার আমি চেক করা মটরটা ঠিকসে সিজি চি নাই গরম অটর এর ধূঁ বাহারছি আপনার দেখিপা মটরটা বহু বড়িয়া সিঝিযাই তো এবার আমি আলুর চোপাটা কড়াই নিয়ে কি আলুক খন্ড খন্ড করে কাটি দেওয়া দিটা মিডিয়াম সাইজ পেঁয়াজ ছোট ছোট করে কাটি নিয়েছি ଗୋଟିଏ ରସୁଣ ଆଉ ଗୋଟେ ଇଞ୍ଚ ପିସ୍ ଅଦାକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ତାକୁ ଛେଚିକି ମୁଁ ନେଇଯାଇଛି ଏଇଟା ହେଉଛି ତିନିଟା ଲଙ୍କାର କଟା ପିସେସ୍ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କାର ମାତ୍ରା କମ୍ ଅଧିକା କରିପାରିବେ ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ବି ଛୋଟ ଛୋଟ କରି କାଟି ନେଇଛି ଦଶଟାରୁ ବାରଟା ଭୃଷଙ୍ଗ ପତ୍ର ମୁଁ ନେଇଯାଇଛି ଏସବୁକୁ ଛାଡ଼ିକି ଶୁଖିଲା ମସଲାରେ ଆମେ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଲୁଣ ତାକୁ ସବୁ ପକାଇକି ତରକାରୀ କରିବା ପ୍ରଥମେ ଆମେ ଗୋଟେ କଡ଼େଇରେ ଦୁଇ ଟେବୁଲ୍ ସ୍ପୁନ୍ ତେଲକୁ ନେଇ ଗରମ କରିବା ସେଥିରେ ଆମେ ଅଧା ଟି ସ୍ପୁନ୍ ଫୁଟଣ ପକାଇବା ଗରମ ତେଲରେ ଫୁଟଣଟା ଯେତେବେଳେ ଫୁଟିଯିବ ସେଥିରେ କଟା ପିଆଜକୁ ପକାଇବା ପିଆଜରେ ମିଶାଇବା ଭୃଷଙ୍ଗପତ୍ର ଆଉ ପିଆଜକୁ ଭାଜିଦେବା କମ ସେ କମ୍ ଦୁଇ ମିନିଟ୍ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଯେଉଁ ପର୍ଯ୍ୟନ୍ତ ପିଆଜଟା ଅଧା କୁକ୍ ନ ହୋଇଯାଇଛି ସେ ପର୍ଯ୍ୟନ୍ତ ଭାଜିବା

ଯେତେବେଳେ ପିଆଜ ରସୁଣ ଅଦା ସବୁର କଲର୍ ଚେଞ୍ଜ ହୋଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ ସେତେବେଳେ ଆମେ ଭାଜିବା ବନ୍ଦ କରିବା ଦୁଇ ମିନିଟ୍ ଭାଜିବା ପରେ ଆପଣ ଦେଖିପାରୁଥିବେ ସବୁ ଜିନିଷର କଲର୍ ଏବେ ଚେଞ୍ଜ ହେଇସାରିଛି ଶୁଖିଲା ମସଲାରେ ଆମେ ନେଇଯିବା ଅଧା ଚାମଚ ଲଙ୍କାଗୁଣ୍ଡ ଅଧା ଚାମଚ ହଳଦୀ ପାଉଡ଼ର୍ ତା ସାଙ୍ଗରେ ନେଇଯିବା ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଫ୍ଲେମ୍କୁ ସ୍ଲୋ କରିକି ଆଠରୁ ଦଶ ସେକେଣ୍ଡ ପର୍ଯ୍ୟନ୍ତ ଆକୁ ମିଶାଇ ନେବା ଅଧିକା ଆକୁ ଜମା ହାଇ ଫ୍ଲେମ୍ରେ ଭାଜିବେନି ନହେଲେ ଶୁଖିଲା ଗୁଣ୍ଡ ଗୁଡ଼ାକ ଜଳିଯିବ ଏବେ ଆମେ ଏଥିରେ କଟା ଟମାଟୋକୁ ପକାଇବା ଟମାଟୋ ଉପରେ ଆଉ ଟିକେ ଲୁଣ ପକାଇବା ସବୁ ଜିନିଷକୁ ପୁଣି ଥରେ ମିକ୍ସ କରିନେବା ফ্লেম কু স্ল' কৰি দা টমেট' চিজিবা পৰ্যন্ত কড়েইটা কভৰ কৰি কুক কৰিব কম চে কম দুই ৰিট পৰ্যন্ত স্ল' ফ্লেমৰে কুক কৰিব তিনি মিনিট হৈছাৰি এব আমি মছলা কু চেক কৰিব আপোনাৰ দেখি পাৰিব মছলাৰ বঢ়িয়া কলৰ বি আ যায় আৰু টমেট'ট সফটবি হৈ যায় আওথৰ ইক স্পচুলাৰেিকি দাবিদ টমেটগুড়া ଟମାଟୋ ଗୁଡ଼ାକୁ ଏପରି ଦାବିବା ଦ୍ୱାରା ସେଇଟା ମସଲା ସାଙ୍ଗରେ ଭଲରେ ମିଶି ଯାଇଥାଏ ମସଲାରେ ମିକ୍ସ କରିବା ସିଝା ଆଳୁର ଛୋଟ ଛୋଟ ଖଣ୍ଡ ଗୁଡ଼ାକ ତା ସାଙ୍ଗରେ ସିଝା ମଟରକୁ ନେଇଯିବା ସବୁ ସାମଗ୍ରୀକୁ ଭଲରେ ଗୋଳେଇ ନେବା ଝୋଳ ପାଇଁକି ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ମିକ୍ସ କରିବା ଏହି ଟାଇମରେ ଆପଣ ଲୁଣକୁ ଟେଷ୍ଟ କରି ଯଦି ଲୁଣ ଦରକାର ଆଉ ଟିକିଏ ପକାଇ ପାରନ୍ତି ପୁଣି ଥରେ ସବୁ ଜିନିଷକୁ ଭଲରେ ଗୋଳେଇଦେବା ଏବେ ଆମେ କଡ଼େଇକୁ କଭର୍ କରିଦେବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇରୁ ତିନି ମିନିଟ୍ ପର୍ଯ୍ୟନ୍ତ ମଟର ଆଉ ଆଳୁକୁ ଫୁଟାଇବା ଯାହାଦ୍ୱାରାକି ମସଲାଟା ଆଳୁ ଆଉ ମଟର ସାଙ୍ଗରେ ମିକ୍ସ ହୋଇଯିବ ତିନି ମିନିଟ୍ ପରେ ଚେକ୍ କରିବା କଢ଼ାଇର କଭର୍ଟାକୁ ବାହାର କରିକି ମସଲା ଆଳୁ ମଟର ସବୁ ମିକ୍ସ ହୋଇଯାଇଛି ଏଥିରୁ ଗୋଟିଏ ବଢ଼ିଆ ବାସ୍ନା ଆସୁଛି ସବୁ ଇନଗ୍ରିଡ଼ିଏଣ୍ଟସ୍କୁ ଗୋଟେ ଥର ମିଶାଇ ନେବା ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିବା କିଛିଟା ଧନିଆ ପତ୍ରକୁ ଧୋଇକି ମୁଁ କାଟିକି ରଖିଥିଲି ତାକୁ ବି ଏଥିରେ ପକାଇଦେବା

रेसीपि विषय आपणर जहाँ भी क्वेश्चन अच्छी कमेंट सेक्शन में रेयर कर प्रकार बहुत सहज चैनल को सब्सक्राइब और राइट साइड जो बेल आइकन अच्छी क्लिक करके बेल को बेल्क अन्तु